ପଞ୍ଚାୟତିରାଜ ଦିବସରେ ଜୋର ଧରିଲା ଶ୍ରେୟ ରାଜନୀତି। କିଏ କରିଛି ଗାଁର ବିକାଶ, କାହା ଅର୍ଥରେ ହେଉଛି ପଞ୍ଚାୟତ ସ୍ତରରେ ଉନ୍ନତିକରଣ କାର୍ଯ୍ୟ, କେନ୍ଦ୍ର ଦେଉଥିବା ଅର୍ଥକୁ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶରେ କେତେ ବିନିଯୋଗ କରିପାରୁଛନ୍ତି, ଏଭଳି ଅନେକ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ପଞ୍ଚାୟତିରାଜ ଦିବସରେ ବିଜୁ ବାବୁଙ୍କ ନାଁ ନେଇ ବିକାଶର ଗୋଲାପୀ ଚିତ୍ର ଦେଖାଉଛି ବିଜେଡି। ଦଳର ମୁଖିଆ ହିସାବ ଦେଇ କହିଛନ୍ତି ରାଜ୍ୟର ପ୍ରତି ଗାଁକୁ ପହଞ୍ଚିଛି ପାନୀୟ ଜଳ, ବିଜୁଳି ଆଲୁଅରେ ଉଜ୍ଜଳ ହୋଇଛି ସମସ୍ତଙ୍କ ଘର, ଗାଁ କଚ୍ଚା ଘର ପକ୍କା ଘରରେ ପରିଣତ ହୋଇଛି। ଏହାସହ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ମହିଳାମାନେ ଋଣ ଆଣି ବ୍ୟବସାୟ ଦ୍ୱାରା ସେମାନଙ୍କ ପରିବାର ସମୃଦ୍ଧ ହୋଇପାରିଛି ବୋଲି କହିଛନ୍ତି ନବୀନ। ଆଜି ଯେତେବେଳେ ଗାଁର କଚ୍ଚା ଘରରେ ରହିଥିବା ପରିବାରର ଘର ପକ୍କା ହେଉଛନ୍ତି, ତା ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋଚରେ ତା ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ଆଉ ତାହା ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ସେପଟେ ପଞ୍ଚାୟତରେ ବିକାଶର ଅସଲ ଚିତ୍ରକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଛନ୍ତି 2015 ମସିହା ଠାରୁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପ୍ରତି ପଞ୍ଚାୟତକୁ ପ୍ରତିବର୍ଷ 40 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେଉଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ପଞ୍ଚାୟତର ଆଲୋକୀକରଣ, ପରିମଳ ବ୍ୟବସ୍ଥା, ମାର୍କେଟ କମ୍ପ୍ଲେକ୍ସ ଆଦି ନିର୍ମାଣ କରାଯିବାର ଯୋଜନା ରହିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ମୋଦି ସରକାର ଦେଉଥିବା କୋଟି କୋଟି ଟଙ୍କା ବିନିଯୋଗ ନ ହୋଇ କେନ୍ଦ୍ରକୁ ଫେରିଯାଉଛି। ରାଜ୍ୟର ଅଧିକାଂଶ ପଞ୍ଚାୟତରେ ନିର୍ବାହୀ ଅଧିକାରୀ ଏବଂ ବ୍ଲକରେ ଜେଇ ଓ ଆଇପିଓ ପଦବୀ ଖାଲି ପଡ଼ିଛି। ତେବେ ଯେଉଁ କାମ ହେଉଛି ତାହା ମଧ୍ୟ ଅତି ନିମ୍ନମାନର, ତେଣୁ ସଉଦା ଅଛି ହେଲେ ରୋଷେଇଆ ନାହିଁ ବୋଲି ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି ସମୀର। କଂଗ୍ରେସ ମଧ୍ୟ ପଞ୍ଚାୟତର ବିକାଶରେ ସରକାରଙ୍କ ଭୂମିକାକୁ କଟାକ୍ଷ କରିଛି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ତୃଣମୂଳ ସ୍ତରରେ ଦେଖିକି ଆସିଲି କାମ ହାପାଜାଳ ହେଇଛି, କାମର ଦେଖିଲେ ଜଣାପଡ଼ୁଛି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, କଂକ୍ରିଟ ରୋଡ଼ରେ ପାଣି ଚାଲିଛି। କାରଣ ଖୋଜିଲା ବେଳେ ରାଜ୍ୟରେ 6,798 ପଞ୍ଚାୟତ, ପଞ୍ଚାୟତରୁ 50% ପୋଷ୍ଟ ଖାଲି ପଡ଼ିଛି। ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥାର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟଠୁ ଆମେ ବହୁ ଦୂରରେ ଅଛେ। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କର ଆଦୌ କୌଣସି ଭୂମିକା ରହିଲେ ସମତା ଦେଉଛନ୍ତି, ଡିଭଲ୍ୟୁସନ୍ ଅଫ୍ ପାୱାର, ଟ୍ରାନ୍ସଫର୍ ଅଫ୍ ପାୱାର କାହାକୁ ଦେବେ? ପ୍ରତିନିଧିମାନଙ୍କୁ, ନିର୍ବାଚିତ ପ୍ରତିନିଧି ସେମାନେ ମନୋନୀତ ନୁହନ୍ତି, ସେମାନେ କେଉଁ କ'ଣ କ'ଣ ପ୍ରୋଜେକ୍ଟ କରାଯିବ ତା ନିଷ୍ପତ୍ତି ନେଇପାରିବେ ନାହିଁ, ତେଣୁ ତାଙ୍କର କ୍ଷମତା ଅଛି, କ୍ଷମତା ନାହିଁ, ନୋ ଟ୍ରାନ୍ସଫର୍ ଅଫ୍ ପାୱାର। ଏବେ ପଞ୍ଚାୟତକୁ ଅନେକ ଗୁଡ଼ିଏ କ୍ଷମତା ହସ୍ତାନ୍ତର ହୋଇଛି, ଯେଉଁଟା ଆଗ ସରକାରୀ କଳରେ ଥିଲା। SFC କ୍ଷେତ୍ରରେ ଷ୍ଟେଟ୍ ଫାଇନାନ୍ସ କମିଶନ ପଇସା ସେମାନେ ମଧ୍ୟ ନିଷ୍ପତ୍ତି କରୁଛନ୍ତି, CFC କ୍ଷେତ୍ରରେ ମଧ୍ୟ କରୁଛନ୍ତି, ପଞ୍ଚାୟତ ହସ୍ତାନ୍ତର ସେମାନେ ନିଷ୍ପତ୍ତି କରୁଛନ୍ତି, MLA କରୁନାହାନ୍ତି, ବିଧାୟକ କରୁନାହାନ୍ତି, ସେମାନେ କହୁଛନ୍ତି, ସରପଞ୍ଚ କହୁଛନ୍ତି, ନମିନି କରୁଛି, ଜିଲ୍ଲା ପରିଷଦରେ ହେଉଛି। ନିଶ୍ଚିତ ଭାବରେ ସେ ଅଭିଯୋଗ କରିବା କଥା କରିବେ, କିନ୍ତୁ କାମ କରିବା ଲୋକ ଆମେ। ପଞ୍ଚାୟତ ସ୍ତରରେ ବିକାଶମୂଳକ କାର୍ଯ୍ୟଗୁଡ଼ିକର ସଠିକ୍ ଯୋଜନା ପ୍ରସ୍ତୁତ କରିବା, କାର୍ଯ୍ୟକାରୀ କରିବା ଏବଂ ତଦାରଖ କରିବା ପାଇଁ ଦକ୍ଷ କର୍ମଚାରୀ ନାହାନ୍ତି ବୋଲି ଖୋଦ୍ ସରକାର ମାନିଛନ୍ତି। ପଞ୍ଚାୟତିରାଜ ବିଭାଗ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ PDDRDAଙ୍କୁ ଲେଖିଥିବା ଏହି ଚିଠି ହିଁ ତାହାର ଜ୍ୱଳନ୍ତ ପ୍ରମାଣ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।